ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଭୂଗୋଳ ଅନଲାଇନ୍ କ୍ଲାସରେ ସୁସ୍ୱାଗତ। ହେଲେ ଆମେ ଜନସଂଖ୍ୟା ବିଷୟରେ ଆଲୋକପାତ କରୁଛେ। ଆଜି ଆମେ ଦେଖିବା ଓଡ଼ିଶାର ଜନସଂଖ୍ୟା ବିତରଣ। ହେଲେ ଦେଖିବା ଓଡ଼ିଶାର ଜନସଂଖ୍ୟା ଓ ବିତରଣ। ତେବେ 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା ହେଉଛି 4,19,00,000, ଯାହାକି ଦେଶର ମୋଟ ଜନସଂଖ୍ୟାର 3.47%। ହେଲେ 2011 ମସିହା ଜନ ଅନୁସାରେ ଓଡ଼ିଶାର ଜନସଂଖ୍ୟା କେତେ ହେଉଛି ନା 4,19,00,000, ଯୋଉଟା କି ଆମର ମୋଟ ଯୋଉ ଜନସଂଖ୍ୟା ଅଛି ତାର 3.47%। ଏବଂ ଦେଖିବା ଯଦି ଆମେ 2001 ମସିହାରେ ଏହା କେତେ ନା 3.57 ଥିଲା। ତ ସେଇ ଟାଇପର ଦେଖିବା ଯଦି 2001 ରୁ 2011 ମଧ୍ୟରେ ଆମର ଭାରତର ଜନସଂଖ୍ୟା ବୃଦ୍ଧି ହାର ଥିଲା କେତେ ନା 17.65 ଥିଲାବେଳେ ଓଡ଼ିଶାରେ କେତେ ଥିଲା ନା 13.97 ଥିଲା। ତ ଓଡ଼ିଶାର ଜନସଂଖ୍ୟାର ଘନତ୍ୱ ମଧ୍ୟ ସର୍ବଭାରତୀୟ ଜନସଂଖ୍ୟାର ଘନତ୍ୱ ଠାରୁ କମ୍ ରହିଛି। ତ କଥା ହେଉଛି 2001 ମସିହା ଜନଗଣନା ଅଧ୍ୟୟନରୁ ଜଣାପଡ଼େ ଯେ ଓଡ଼ିଶାର 30 ଜିଲ୍ଲା ମଧ୍ୟରୁ 12ଟି ଜିଲ୍ଲାର ଜନସଂଖ୍ୟାର ଘନତ୍ୱ ରାଜ୍ୟର ହାରାହାରି ଜନସଂଖ୍ୟାର ଘନତ୍ୱ ଠାରୁ ଅଧିକ। ହେଲେ ଆମର ଯୋଉ 30ଟି ଜିଲ୍ଲା ଓଡ଼ିଶାରେ ଅଛି ସେ 30ଟି ଜିଲ୍ଲା ମଧ୍ୟରୁ 12ଟି ଜିଲ୍ଲାର ଜନସଂଖ୍ୟାର ଘନତ୍ୱ ଟିକେ ଅଧିକ। ଏହି 12 ଜିଲ୍ଲା ମଧ୍ୟରୁ 9ଟି ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା। ତତ୍ ସହିତ ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲା ଦ୍ୱୟର ଜନସଂଖ୍ୟାର ଘନତ୍ୱ 600ରୁ ଉର୍ଦ୍ଧ୍ୱ ଓ କଟକ ଜିଲ୍ଲାର ଜନସଂଖ୍ୟାର ଘନତ୍ୱ 595। ତେଣେ ଆମର ଜନ ଯୋଉ ବହୁଳ ଜିଲ୍ଲା ଭିତରେ ରହିଛି ଖୋର୍ଦ୍ଧା, ଜଗତସିଂହପୁର ଏବଂ ତା ପଛରେ ରହିଛି କଟକ। ଠିକ ସେଇ ଟାଇପର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କଣ ପାଇଁ ସେମାନେ ଏତେ ଲୋକ ବାସ କରୁଛନ୍ତି? ତା କାରଣ ହେଉଛି ଉର୍ବର ସମତଳ ଭୂମି, ଗମନାଗମନର ସୁବିଧା, ଜଳସେଚନର ସୁବିଧା ଓ ଅନ୍ୟାନ୍ୟ ସୁବିଧା ମିଳୁଥିବାରୁ ହିଁ ଜନସଂଖ୍ୟାର ଘନତ୍ୱ ଏଇମାନଙ୍କ ଜିଲ୍ଲା ବା ଏଇ ଜିଲ୍ଲା ଗୁଡ଼ିକରେ ବା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସାଧାରଣତଃ ଆମର ଅଧିକ। ତେବେ ଆମ ରାଜ୍ୟର ଯୋଉ ରହିଛି ଗଞ୍ଜାମ, କଟକ, ମୟୂରଭଞ୍ଜ, ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାର ପ୍ରଥମ 5ଟି ଜନବହୁଳ ଜିଲ୍ଲା। ବିଶେଷ କରି ରହିଛି ସେ ଭିତରେ ରହିଲା ଗଞ୍ଜାମ, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା। ତାପରେ ଦେବଗଡ଼, ମାଲକାନଗିରି ଓ କନ୍ଧମାଳ ଆଦି ମାଳ ଅଞ୍ଚଳ ଜିଲ୍ଲା ଗୁଡ଼ିକର ଜନସଂଖ୍ୟା ଘନତ୍ୱ ହେଉଛି 100ରୁ କମ୍। ଠିକ ସେହିପରି ଦେବଗଡ଼ ଜିଲ୍ଲାର ଜନସଂଖ୍ୟାର ଘନତ୍ୱ ସବୁଠାରୁ କମ୍। ମନେ ରଖିବା, ହେଲେ କେଉଁ ଜିଲ୍ଲାର ଜନସଂଖ୍ୟାର ଘନତ୍ୱ ସର୍ବନିମ୍ନ କହିଲେ ଆମେ କହିବା କଣ ନା ଦେବଗଡ଼ ଜିଲ୍ଲା ବୋଲି କହିବା। ତ ଏହା ଉପରକୁ ରହିଲା ତୁମର କ୍ରମଶଃ ବୌଦ୍ଧ, ମାଲକାନଗିରି, ଝାରସୁଗୁଡ଼ା ଓ ଗଜପତି ଜିଲ୍ଲା ସାଧାରଣତଃ। ତେଣୁ ଆମେ ହଉଛି ସମସ୍ତେ ଟିକେ ଧ୍ୟାନ ଦେବା ଯେ ଆମର ଓଡ଼ିଶାର ଯୋଉ ରହିଛି 13ଟି ଜିଲ୍ଲା ନା ସରି 30ଟି ଜିଲ୍ଲା, 30ଟି ଜିଲ୍ଲାରୁ 12ଟି ଜିଲ୍ଲାରେ ମୁଖ୍ୟ ଜନସଂଖ୍ୟାର ଘନତ୍ୱ ଅଧିକ। ତା ଭିତରେ ରହିଛି 9ଟି ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ସେଥିରେ ହଉଛି ସବୁଠୁ ଅଧିକ। ତା ଭିତରେ ରହିଛି ତୁମର ଖୋର୍ଦ୍ଧା, ଜଗତସିଂହପୁର, ତାପରେ ହେଲା କଟକ। ତ ଯାହା ବି ହଉ ସବୁଠୁ କମ୍ ରହୁଛି ଆମର ଦେବଗଡ଼ ଜିଲ୍ଲାର ଜନସଂଖ୍ୟାର ହଉଛି ଘନତ୍ୱଟା ସବୁଠୁ କମ୍। ତେଣୁ ଆମେ ଯଦି ଦେଖିବା ତାହେଲେ ସବୁଠାରୁ ଅଧିକ କହିଲା ବେଳକୁ ଖୋର୍ଦ୍ଧା ଆଉ ଜଗତସିଂହପୁର ଆସିଯାଉଛି। ତେଣୁ ଏଇ ଟାଇପର ଆମର ଜନସଂଖ୍ୟା ଓଡ଼ିଶାର ବିତରଣ ହେଇଛି। ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଅଧିକ ହେବାର ମୁଖ୍ୟ କାରଣ କଣ ନା ଆମେ ଦେଖୁଛନ୍ତି ସେଥିରେ ରହିବାର ମୁଖ୍ୟ କାରଣ ଗୁଡ଼ିକ ରହୁଛି ଆମର ବିଶେଷ କରି ଉର୍ବର ସମତଳ ଭୂମି, ତା ସହିତ ଗମନାଗମନର ସୁବିଧା, ଜଳସେଚନର ସୁବିଧା, ଆଉ ରହିଛି ତୁମର କଣ ନା ବିଶେଷ କରି ହଁ ଜଳସେଚନ ସୁବିଧା ଅନ୍ୟାନ୍ୟ ଏସବୁ ସୁବିଧା ମିଳୁଥିବାରୁ ସେଠାରେ ଜନସଂଖ୍ୟାର ଘନତ୍ୱ ଅଧିକ ରହିଛି। ତ ଏଇ ଥିଲା ଆମର ଏଇ ଜନସଂଖ୍ୟା ଶେଷ ଅଧ୍ୟାୟ। ଆଜି ଆମେମାନେ ଏତିକି
ଏରୁ ଆମେ ରେଡି ହେବା। जनसंख्या ଚାପ୍ଟର ବା ଅଧ୍ୟାୟଟି ହିଁ ଆମର ଏଇ ଚତୁର୍ଥ ମାସିକ ବା ଏକକ ପରୀକ୍ଷାରେ ପଡିବ। ତେଣୁ ଆମେ ସମସ୍ତେ ପାଟର୍ନ ମଧ୍ୟ ପାଇଯିବା। ସମସ୍ତେ ଏଇ जनसंख्या ଟପିକଟା ହିଁ ଧ୍ୟାନ ଦେବା। ଏଥର ତୁମର ହଉଛି ଅର୍ଥନୀତି ବିଷୟରୁ ପଡିବ ନାହିଁ। ତେଣୁ ଆମେ ଏଇ जनसंख्या ଚାପ୍ଟରଟାକୁ ସମସ୍ତେ ଧ୍ୟାନ ଦେବା ଏବଂ ପାଟର୍ନ ଅନୁସାରେ ବା କ୍ୱେଶ୍ଚନର ଯୋଉ ନମୁନା ଅନୁସାରେ ରେଡି ପ୍ରସ୍ତୁତ ହେବା। ନିହାତି ଆମର ଏଥର ପୁଣି ଶିକ୍ଷା ବିକାଶ ସମିତି ଯାହା ନିର୍ଦ୍ଦେଶ ତା ଅନୁସାରେ ଅର୍ଥାତ୍ 12 ନମ୍ବର ଇତିହାସରୁ 13 ଏବଂ ଆମର ଭୂଗୋଳରୁ 12 ନମ୍ବର ପ୍ରଶ୍ନ ଆସିବ ଏବଂ ସେଇ ଅନୁସାରେ ଆମେମାନେ ହଉଛି ପୂର୍ବ ପ୍ରସ୍ତୁତି ହେବା। ତ ବର୍ତ୍ତମାନ ପୁନର୍ବାର ଆମେ ଟିକେ ଅନୁଶୀଳନକୁ ଆଲୋଚନା କରିବା ଯେ ସମସ୍ତେ ବାହାର କରିବା ବହି। ତାହେଲେ ଦେଖିବା ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର ଟିକେ ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନ ଅଛି ନିମ୍ନ ପ୍ରଦତ୍ତ 4ଟି ଉତ୍ତର ମଧ୍ୟରୁ ସଠିକ ଉତ୍ତର ବାଛି ଲେଖ। ତାହେଲେ କଣ ନା ସ୍ଥାନାନ୍ତରଣ ଯୋଗୁଁ जनसंख्या वितरण और गठन रे परिवर्तन होता है। तो यार ऑप्शन सब अच्छी जो अंचल स्थानांतरण हुए जो स्थान में पहुंची उभय स्थानांतरण अंचल और पहुँचवा अंचल कौन सी नुहे। यदि आमर कौटा हूँ ना उभय स्थानांतरण अंचल और पहुँचवा अंचल यहाँ हूँ कौन ना आमर हूँ उत्तर। ठीक से टाइप जनसंख्यार अधिक शिशु वृद्धि कारण कौन ना रही तुम उच्च जन्म हार। उच्च जन्म हार हूँ यार उत्तर। से 2001 मसीहा जनगणना अनुसार क्या साक्षर कहुए। जदि आम देखा कौन ना 7 वर्ष ऊर्ध बयसर व्यक्ति कौन सी गोटे भाषा लिखिपढ़ी बुझीपारे आम कौन कहे ना साक्षर। ये ऑप्शन भितर आम थर्ड ऑप्शन टा हम ऑप्शन थिला कौन ना जो व्यक्ति निजर नाम लिखिपढ़ी जाने जो व्यक्ति कौन सी एक भाषा लिखिपढ़ी जानूव आ 7 वर्ष ऊर्ध बयसर व्यक्ति कौन सी गोटे भाषा लिखिपढ़ी बुझीपार यहाँ हूँ उत्तर है। यही टाइप आम हूँ आम जो दौची सी बाछिकी आम उत्तर ठीक आंसर संग्रह करवा। रोची नेक्स्ट क्वेश्चन जनसंख्या अभिवृद्धि दिग क्या सूचित करे। यदि सेमती ऑप्शन देखा आम कौन हम ना गोटे निर्दिष्ट अंचल जनसंख्या प्रति वर्ष जेते संख्यार जनसंख्या वृद्धि पाए जनसंख्यार अभिवृद्धि हार जनसंख्यार अभिवृद्धि हार यहाँ हूँ उत्तर। देखिए आम नेक्स्ट द्वितीय क्वेश्चन निम्नलिखित प्रश्नगुड़िकर उत्तर संक्षेप लेख। 1981 मसीहा पर भारत में जनसंख्या अभिवृद्धि हार में कहीं ह्रास घटी। यदि आम यहाँ देखा कौन हम ना 1981 मसीह 2011 मसीहा मध्य परिवार नियोजन तथा तुम जन्म नियंत्रण आदि कार्यक्रम आम जानी सहित तुम जन्म हार ह्रास पाइबा जो ही वार्षिक जनसंख्या वृद्धि हार ह्रास पाए। से बेला देखा जदि जनसंख्या वृद्धि मुख्य कारण गुड़िक कौन तेरे जनसंख्या वृद्धि मुख्य कारण गुड़िक भितर रहा जदि आम देखा कौन ना प्रथम रहा उच्च जन्म हार। तापर जदि आम देखा मृत्यु हार कौन ना ह्रास हो स्थानांतर रिप्लेसमेंट जो कहे तुम कम हो सब ही आम जनसंख्यार वृद्धि माने कौन माने मुख्य कारण हूँ तुम जनसंख्या वृद्धि यही मुख्य कारण। तापर देखा आम कौन ना आयु गठन जो कहे आयु गठन जन्म हार और मृत्यु हार संज्ञा लेख। आयु गठन आम क्या कहवा ना आम जब चिंता करवा कौन ना देशर जनसंख्या बयस भेद विभिन्न श्रेणी विभक्त कर आयु गठन कहुए। तेरे यह जनसंख्यार एक विशेष माने लक्षण। तेणु ठीक से टाइप आम जन्म हार डेफिनेशन लिखा कौन हम ना प्रति तुम 1000 जनसंख्यार वर्ष को
ଜନ୍ମଲାଭ ହେଉଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ହିଁ ଆମେ ଜନ୍ମହାର ବୋଲି କହୁଛେ। ତାପରେ ମୃତ୍ୟୁହାର ହେଉଛି ପ୍ରତିବର୍ଷ 1000 ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟା ମୃତ୍ୟୁହାର କୁହାଯାଏ। ଏଇ ଟାଇପ୍ର ଆମର ରହିଛି। ତାପରେ ଆଉ ଯେଉଁ କ୍ୱେଶ୍ଚନ୍ ରହିଲା ଆମେ ତାକୁ ଚେଷ୍ଟା କରିବା, ଆଉ କିଛି ଯଦି ଅସୁବିଧା ଥିବ ତାହେଲେ ମଧ୍ୟ ଆଉ ପଚାରିବା। ତ ସମସ୍ତେ ଆଉ ଚତୁର୍ଥ ମାସିକ ଯେଉଁ 18ରୁ ପରୀକ୍ଷା ହେବ, ଚତୁର୍ଥ ଏକ ପରୀକ୍ଷା, ସେଥିପାଇଁ ସମସ୍ତେ ହେଉଛି ନିହାତି ହେଉଛି ତୁମର ଚେଷ୍ଟା କରିବା। ତା ସହିତ ଆମର ଯେଉଁ ରହିଲା ବିଶେଷ କରି କ'ଣ ନା ମେଧା ଚୟନ ପାଇଁ ସମସ୍ତେ ଆସିକି ବିଦ୍ୟାଳୟ ଦେବାକୁ ପଡ଼ିବ। ସେଟା 30 ତାରିଖ ଅଛି ଏଇ ଚଳନ୍ତି ମାସର। ଆଉ ସେଥି ନିମିତ୍ତ ଯେଉଁ ଆମର କଟିଯାଇଛି ଗୋଟେ ଜଳବାୟୁ, ସେ ଟପିକ୍ଟା ଆମେ ନେକ୍ସଟ ପିରିୟଡ଼ରୁ ପଢ଼ିବା। ତେଣୁ ସମସ୍ତେ କିନ୍ତୁ ଏଇ ଜନସଂଖ୍ୟା ଚାପ୍ଟରରୁ ହିଁ ତୁମର ଚତୁର୍ଥ ପରୀକ୍ଷାରେ ପ୍ରଶ୍ନ ଆସିବ। ହଉ, ଧନ୍ୟବାଦ।